ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଜନତା କର୍ଫ୍ୟୁ ଏକ ନିର୍ଭରଯୋଗ୍ୟ କାର୍ଯ୍ୟାନୁଷ୍ଠାନ ଯାହାକି କରୋନା ପାଇଁ ଏକ ଉପଯୁକ୍ତ ପଦକ୍ଷେପ କଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସାରା ରାଜ୍ୟ ସମସ୍ତ ଦେଶ ପୁରା ଆଜି ଏହି ଜନତା କର୍ଫ୍ୟୁକୁ ପାଳନ କରିଛି। ଆମର ହରିଚନ୍ଦନପୁର ବଜାର ବି ଆଜି ବନ୍ଦ ରହିଛି। ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ରାସ୍ତାଘାଟ ସମସ୍ତ ଜନତା ଆଜି ଏହାକୁ ମାନେ ନିଜର ଆତ୍ମାର ସହିତ ହୃଦୟରେ ସହିତ ଏହାକୁ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ବନ୍ଦ କରିଛନ୍ତି ତାକୁ ଆମେ ସ୍ୱାଗତ ଜଣାଇ ଆଜି ରବିବାର 7:30 ବନ୍ଦ କରିଛୁ। ଆଉ ପୁରା ହରିଚନ୍ଦନପୁର ବି ବନ୍ଦ ଅଛି, ଟୋଟାଲ ଦୋକାନ ବଜାର ବନ୍ଦ ଅଛି, ରାସ୍ତା ଗାଡ଼ି ମଟର ବି ଯିବା ଆସିବା ବନ୍ଦ ଅଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ଜଣାଇ ଏସବୁ ଆଜି ଆମେ କର୍ତ୍ତବ୍ୟ ପାଳନ କରୁଛୁ। ଆଉ